କୋମଳ କୁହୁଡ଼ିର ଛାତି ଫଟେଇ ସୂରୁଜର ଖରା ଆସି ପଡ଼ିଯାଏ ଆମ ଘର ଅଗଣାରେ। ସେତେବେଳେ ତ ଆମର ଏ ଆଲାରାମ୍ ନଥିଲା ଉଠେଇବା ପାଇଁ। ବୋଉ ସକାଳୁ ଉଠି ସବୁ କାମ ସାରି ଯେତେବେଳେ ପାଖକୁ ଆସି ତା'ର ସେ ଥଣ୍ଡା ହାତ ଗାଲରେ ମାରି ଉଠେଇ ଦିଏ, ସେତେବେଳେ ଆଲାରାମ୍ ଶବ୍ଦକୁ ବି ଭେଦି କୋମଳ ସ୍ପର୍ଶ ଛୁଆଁରେ ନିଦଟି ଭାଙ୍ଗିଯାଏ। ଆଉ ଧଡ଼ପଡ଼ ହୋଇ ଉଠି ପଚାରେ, କ'ଣ ହେଲା? ଆଉ ବୋଉ ଟିକେ ରାଗିକି କହେ, 7ଟା ବାଜିଲାଣି, କେତେବେଳେ ଉଠିବୁ ଆଉ ଟ୍ୟୁସନ୍ ଯିବୁ? ଆଉ ମୁଁ ଧୀରେ ସେ କହେ, ହଁ ଯିବି। ଆଉ ଉଠିକି ବାହାରି ପଡ଼େ ଟ୍ୟୁସନ୍। ଆଉ ସେ ଶୀତୁଆ ସକାଳର ଉଠିକି ଟ୍ୟୁସନ୍ ଯିବା ବହୁତ କଷ୍ଟ ଥାଏ। ଆଉ ସାଙ୍ଗମାନଙ୍କ ଘରକୁ ଯାଇ ଡାକିକି ଆଣେ ଯିବା ପାଇଁ। ସେତେବେଳେ କୁହୁଡ଼ି ପଡ଼ି ଗଛପତ୍ର ପଡ଼ି ପାଣି ଟୋପାର ବିନ୍ଦୁ ବହୁତ ସୁନ୍ଦର ଦିଶୁଥାଏ। ସେତେବେଳର କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନଥାଏ। ଆଉ ଟ୍ୟୁସନ୍ ଯିବାକୁ ତ ପଡ଼ିଥାଏ। ଆଉ ଟ୍ୟୁସନ୍ରେ ପହଞ୍ଚି ବହି ଖୋଲି ନିଦ ହିଁ ଲାଗିଥାଏ। ଆଉ ଯେତେବେଳେ ସାର୍ଙ୍କର ଗୋଟେ ବେତର ମାଡ଼ ପଡ଼ିଯାଏ, ଉଫ୍, ଶୀତ ଦିନେ ତ ପୁରା ଯେଉଁ କଷ୍ଟ। ଫିର୍ ବି ସାଙ୍ଗମାନଙ୍କୁ କିଛି ନ ଜଣିଲା ପରି କହେ, ଶୀତ ଦିନେ ମାଡ଼ଟା ଜମା ବି କାଟେନି। ଆଉ ଏମିତି ଆମେ ଦେଖେଇ ହେଇ କହୁ, ମାଡ଼ଟା ଜମା କାଟିଲାନି, ଆଉ ଦୁଇ ପାର ସାରା ଯଦି ମାରିଥାନ୍ତେ ବହୁତ ଭଲ ହେଇଥାନ୍ତା। ଟ୍ୟୁସନ୍ ଛୁଟି ହେଇଥାଏ, ସେତେବେଳର ମଜା ହିଁ କିଛି ଅଲଗା। ଆଗେ ଆମେ ଦୌଡ଼ା ଦୌଡ଼ି ହେଇ ଆସୁ, କିଏ ଆସି ଆଗେ ଘରେ ପହଞ୍ଚିବ। ଆଉ ଆସି ଘରେ ଦେଖୁ ଯେ ଖାଇବା ପାଇଁ ବଢ଼ା ହେଇଥିବ। ଆଉ ସେ କ'ଣ ଆଳୁ ପୋଡ଼ା ଭର୍ତ୍ତା ଆଉ ପଖାଳ ଭାତ, ପୁଣି ଖରାରେ, ଶୀତଦିନେ ଖରାରେ ଖାଇବାର ମଜା ହିଁ କିଛି ଅଲଗା। ଖାଇକି ବାହାରି ପଡ଼ୁ ସ୍କୁଲ। ସ୍କୁଲ ଗଲା ବାଟରେ ଦେଖିକି ଯାଉ ବରକୋଳି, ତୋଳି ନେଇ ସ୍କୁଲରେ ପହଞ୍ଚି ଲୁଣ ପକାଇ ସାଙ୍ଗ ପିଲା ମାଡ଼ଗୋଳ ହୋଇ ଖାଉ। ଆଉ ସେ ଆଉ 10ଟା ପରେ ଆମର କ୍ଲାସ୍ ଷ୍ଟାର୍ଟ ହୁଏ। ଆଉ କ୍ଲାସ୍ ଷ୍ଟାର୍ଟ ହେଲେ ସାର୍ ମାନେ ତ ପାଠ ପଢ଼ଉଥିବେ, ହେଲେ ଆମର କୋଳିଖିଆ ସହିତ ଆଉ ମଜାମସ୍ତି ଗପ ଚାଲିଥାଏ। ହେଲେ ସାର୍ ଜାଣିପାରନ୍ତିନି। ସମସ୍ତେ ପାଠ ପଢ଼ିଲା ବେଳେ ଆମେ ଗପ କରିଥାଉ। ଯେଉଁଦିନ ଧରା ପଡ଼ିଲୁ ତ ବାହାରେ ଯାଇ ନି ଡାଉନ୍ ହଉ, ଆଉ ଯେଉଁଦିନ ଧରା ନ ପଡ଼ୁ ତ ଏମିତି ଗପ ଚାଲିଥାଏ। ଆଉ ଅନେଇଥାଉ କେତେବେଳେ ଘଣ୍ଟାରେ ଗୋଟେ ବାଜିବ ଆଉ 3 ଥର ବେଲ୍ ବାଜିବ ଆଉ ଖାଇବା ଟାଇମ୍ ହେବ। ଆଉ ଆମ ଖାଇବା ସେମିତି କିଛି ସ୍ପେଶାଲ୍ ନଥାଏ। ଖାଇବା ଥାଏ ଭାତ ଆଉ ପାଣିଆ ଡାଲମା। ଘରେ ହେଇଥିଲେ ତ ଆମେ କେବେ ବି ଖାଇନଥାନ୍ତୁ ସେ ପାଣିଆ ଡାଲମା ଆଉ ଭାତ। ହେଲେ ବୁଢ଼ୀ ମାଉସୀର ହାତ ରନ୍ଧା ଭାତ ଡାଲମା, କେଜାଣି ସେତେବେଳେ ଆମକୁ ଖରାପ ଲାଗୁଥିଲା, ହେଲେ ଏବେ ସେସବୁ ଆମକୁ ବହୁତ ମନେ ପଡ଼ୁଛି। ପ୍ରଥମେ ତ ଆମେ କିଏ ଫାଷ୍ଟ ଖାଇସାରିବ ଭାବିକି ଆମେ ଜଲ୍ଦି ଖାଇକି ଉଠିଯାଉ ଆଉ ଟେବଲ୍ ପାଖରେ ମାଡ଼ଗୋଳ ହଉ ପ୍ଲେଟ୍ ଧୋଇବା ପାଇଁ।